स्वप्न देखुची ना वास्तव स्वप्न काई देखिबो वास्तव मुरे तुम सामने रे तुम देखि पानो ना ए हेबा किछि मनुष्य तुम किछि बुझी पारुनी तुमरा मनुष्य होइछ तुमरा ठिकाना नाही घर द्वार नाही घर द्वार थिले सिना ठिकाना थाता ए आकु बजार केते ओ बजार थाती बजारी नोया दई गई जाओ सेसरे पाइदे बलिया आई तो गुम बजार तुलु मु तो के बा तमे पर हमर सिए ओ तो बजारी के आउ का बजारी ए सुनो से फाजले में कथा बंद करो फाजले में कथा बंद करी कोन पे आछो सीधा कह मते क्या आश्चर्य কথা তো মতে পচারছো আরে ও তুমি তো সবବେଳେ মতে কହୁଥିଲ কেবল থরুকে কইবা ପାଇଁ রহিজারা সাথী রাতি ক ପାଇଁ হেলে আজি মু তো সগরাত্র সাথী ପାଇଁ তো ପାଇଁ চালেছি এ দেখো না বলুগা পটা আও আম পুও বাবা বড়িয়া एक्टिंग করছ বেডিং को तो बांधी की पड़े हां दापवा করে ओ यात्रा पटकी पड़े जा बड़ टंका रोजगार करी এই যাত্রা পড়ি যিবি তারপরে তুমি কোনো বিশ্বাস করনো তুমি ভাবছো এই সুমিছ তাহলে ঠিক আছে একটা কাম করো তুমি যদি শ্রীপাঠ যাইকি সংখ্যা সিন্দুর নেই আছো মতে বিদেই দিও আর মু সংখ্যা সিন্দুর কিনি সালা পরে তুমি জানি পারিবে যে এই সব বাস্তব না অভিনয় ए से नाटक बंद करी जो बाटा तू से बाटा पड़े जा কোড়ে কোড়ে যিবি तो स्वामी पाखकू जे तो संख्या सिंदूर दे पत्नी करी रखिची तारी पाखकू जा ଅଛି ମୋ ହାତରେ ସଂଖ୍ୟା ଅଛି ମୋ ହାତରେ ସିନ୍ଦୁର ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ଯୋଉ ସବୁ ଉପହାର ସେମାନେ ମତେ ଦେଇଥିଲେ ଗୋଟାଏ ମୁହୂର୍ତ୍ତରେ ବଡ଼ ପୂର୍ବକ ଭାବରେ ସେ ସବୁ ଉପହାର ସେମାନେ ମୋଠୁ ଛଡ଼େଇ ନେଲେ କାହିଁକି ନା ସେମାନଙ୍କ ବିଚାରରେ ସବୁ ଅନର୍ଥର ମୂଳ କାରଣ ହଉଛି ଏଇ ଛୁଆ ବାପଙ୍କ ପାରିବାରିକ ଅଦାଲତରେ ମୋ ପାଇଁ ମାତ୍ର ଦୁଇଟି ବିକଳ୍ପ ଥିଲା ଗୋଟାଏ ହେଉଛି ପାପ ସମ୍ପର୍କରୁ ସୃଷ୍ଟି ହେଇଥିବା ଇଏ ଛୁଆର ହତ୍ୟା ଆଉ ଅନ୍ୟଟି ଥିଲା ଛାଡ଼ପତ୍ର କାଗଜରେ ସିଗ୍ନେଚର କରିଦେଇ ସବୁଦିନ ପାଇଁ ସେ ଘରୁ ଗୋଡ଼ କାଢ଼ି ବାହାରି ଆସିଲା ଏବେ ତମେ କୁହ ମୁଁ ପରା ମା ମୁଁ ପରା ତାକୁ ଜନ୍ମ ଦେଇଛି ମୋ ଛୁଆଟାକୁ ମୁଁ କ'ଣ କେବେ ନିଜ ହାତରେ ମାରିଦେଇ ପାରିଥାନ୍ତି କେବଳ ସେଇଥିପାଇଁ ସବୁଦିନ ପାଇଁ ସେ ଘର ଛାଡ଼ି ମୁଁ ଚାଲି ଆସେ तो भाग्य भल से माने दयावान लोक तते तो पुओ को अति सहज रे छाड़ देले किंतु मो स्त्री जदी एमती पाप काम करता मां छुआ दी जण को पेट्रोल ढाली निया लगे पड़ी मारी देई थांती एमितिया କଥା তুমি কই পারছো ঘর শ্যাম तो घन श्याम घनी ए घनी एरो घर नहीं निजर केही नहीं आस्का पटी बोझी बनो साथी तो जीवन साथी को रुला हला पड़े तो शासक को छाड़ी आसी तो मामू पाखु को न जाई मो पाखु कहीं केछु प्रायश्चित କରିବାକୁ प्रायश्चित हैं एटा कोन गंगा नदी ना मुक्ति मंडप एबी प्रायश्चित करबा को चली आछू
ତାଠୁ ତ ଏଠି ମୋ ପାଇଁ ବହୁତ କିଛି ଅଧିକ ଅଛି। ଆଠୁ ଅଧିକ ଅଛି ହଁ, କଣ ଅଛି ମୋର ସବୁ ସମସ୍ୟାର ସମାଧାନ ଅଛି। ମାନେ ଘରେ ଦେଇଥିବା ମୋ ଶଙ୍ଖା ସିନ୍ଦୁର ଅଛି। ଏଇ ମୋ ପୁଅର ପିତୃ ପରିଚୟ ଅଛି। ଏଇଟା କହୁଛି ମୋ ପାଇଁ ଶ୍ରେଷ୍ଠ ଧାମ। ଏଠି ନ ଆସି ମୁଁ ମୁକ୍ତି ମଣ୍ଡପ ଯାଇଥାନ୍ତି କାହିଁକି? କଣ ପାଇଁ ଯାଇଥାନ୍ତି ମୁଁ ମୁକ୍ତି ମଣ୍ଡପ? ତୁ କଣ ଭାବୁଛୁ ବା ଏ ଘନିଆ ଏତେ ବୋକା ତୁ କିନିଆ କଥାରେ ଭାବ ପ୍ରବଣ ହେଇ ତତେ ସବୁ ଧୋଇଦବ। କଣ ଅଛି ମୋ ପାଖରେ ତ ଦବ କି? ନା ଅଛି ତୋ ପାଇଁ ଶଙ୍ଖା ସିନ୍ଦୁର, ନା ଅଛି ତୋ ପୁଅ ପାଇଁ ବାପର ପରିଚୟ। ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଏ ଘନିଆ। ତମେ ସେଦିନ କରିଥିବା ମୋ ସାଙ୍ଗରେ ଦେହର ସମ୍ପର୍କକୁ ତମେ କଣ ଅସ୍ୱୀକାର କରିବ? ଯୋଉଠି ପ୍ରେମକୁ ଅସ୍ୱୀକାର କରାଯାଏ, ଭଲ ପାଇବାକୁ ଯୋଉଠି ଚିତ୍ରେ ହତ୍ୟା କରାଯାଏ, ସେଠି ଦେହର ସମ୍ପର୍କକୁ ପଚାରି କିଏ? ତମେ ତମ ଲେଖାରେ ମୁଁ କଣ ଗୋଟେ ଚରିତ୍ରହୀନ? ସ୍ୱାମୀ କିମ୍ବା ସ୍ତ୍ରୀ ଯଦି ପରପୁରୁଷ ସହିତ ସମ୍ପର୍କ ରଖି ପିଲା ଜନ୍ମ କରେ ସେ ଖାଲି ଚରିତ୍ରହୀନ ନୁହଁ, ବେଶ୍ୟା ମଧ୍ୟ। ହାତ ଚଢୁଛି ମୁଁ। ଏତେ ସ୍ୱାର୍ଥପର ସେଭଳି କଦର୍ଯ୍ୟ କଥା କୁହନି ତମେ ମତେ। ମୋ ଭରସାର ଭର ନଈଟାକୁ ତମେ ଏମିତି ମରୁଭୂମିର ମରୁବାଲି କରିଦିଅନି। ନହେଲେ ସତ କହୁଛି ମୁଁ ମରିଯିବି ମୁଁ। ଆଗ କଣ କହୁଛୁ? ଯାଉନୁ ମରିବୁ, ତତେ କିଏ ଅଟକେଇଛି? ମୋ ମରିଯିବାର ତମର ଯଦି ଏତେ ଖୁସି ଏତେ ଆନନ୍ଦ, ତାର ପୁଅ 21 ତମେ ଆମ ଘରକୁ ଯାଇଥିଲ କାହିଁକି? କାହିଁକି ମତେ ଶଙ୍ଖା ସିନ୍ଦୁର ପିନ୍ଧିବା ପାଇଁ ବାଧ୍ୟ କରୁଥିଲ? ସେ ସବୁ ମୋର ପାଗଳ ଏମିତି କଥା। ମୁଁ ବୁଝିନଥିଲି ତୁ ଆଉ କାହା ସ୍ତ୍ରୀ ବୋଲି। ବିଶ୍ୱାସ କର, ତୁ ଯେମିତି ଘୃଣାରେ ମତେ ଛେପ ପକେଇଥିଲୁ ମତେ ଭାରି ବାଧିଲା, ବହୁତ କଷ୍ଟ ହେଲା ମତେ। ମୋ ପ୍ରେମ ଭଲ ପାଇବାକୁ ମୁଁ ସେଇଠି ପଡି ଚାଲି ଶେଷ କରିଦେଇ ଚାଲି ଆସିଥିଲି। ଶୁଣୁ, ଏବେ ତୁ କିଏ ମୁଁ ତତେ ଚିହ୍ନିନି କି ଜାଣିନି। ତା ପଳାଛୁ କୁଆଡେ ପଳେଇଯିବି? କୁଆଡେ ପଳେଇଯିବି ମୁଁ? ତମେ କହୁଛ ମୋର ସେଇ ତୀର୍ଥ, ଯୋଉ ତୀର୍ଥରେ ପାଦ ଦେଇ ମୋର ଅପବିତ୍ର ଦେହଟା ଆଜି ପବିତ୍ରତାର ସ୍ପର୍ଶ ପାଇବା ପାଇଁ ଆସିଛି। ତମେ କହୁଛ ମୋର ସେଇ ଈଶ୍ୱର, ଯେ ରକ୍ଷାକର୍ତ୍ତା ତ୍ରାଣକର୍ତ୍ତା ଏହି ପତି ପରମେଶ୍ୱର ରୂପରେ ମୋ ସାମ୍ନାରେ ଏଠି ଆଜି ବିଦ୍ୟମାନ। ତେଣୁ ହେ ନବୀନ ନିରଦ ପ୍ରଭୁ ଘନଶ୍ୟାମ ଅନ୍ତର୍ଯ୍ୟାମୀ ମୋ କୋଳାବଣିକ, କେତେ ଆଉ ପରୀକ୍ଷା କରିବ ମତେ? ଆଉ ପରୀକ୍ଷା କରନି। ପରୀକ୍ଷା ତମର ଧୈର୍ଯ୍ୟ ବି ମୋର ଆଉ ନାହିଁ। ସେଇଥିପାଇଁ ମୁଁ ମୋର ଦୁଇ ହାତକୁ ଯୋଡ଼ି ତମ ପାଦ ତଳେ ନିଜକୁ ସମର୍ପଣ କରୁଛି ପ୍ରଭୁ। ମୋର ସବୁ ଅପରାଧକୁ କ୍ଷମା କରି ତମ ଚରଣରେ ମତେ ଟିକେ ଆଶ୍ରୟ ଦିଅ। ଏତିକି ଦୟା କର ମତେ, ଏତିକି ଦୟା କର। ମୋ ପାଇଁ ରାତି ସରିଛି, ସାଥୀ ବି ମରିଛି। ଆଉ କେବେ ମୁଁ ତତେ କହିବା ପାଇଁ ବାଧ୍ୟ କରିବିନି। ରହିଚାଲେ ସାଥୀ ରାତି କପାନି। ଠିକ ଅଛି ଘନଶ୍ୟାମ ଘୋଡେଇ ଗୌରବ କନିଆ। ଘରେ ଘର ନାହିଁ, ନିଜର କେହି ନାହିଁ। ଆରେ ଆସ୍କା ଫଟି ତମ ଜୀବନ ସାଥୀ ତ ସେଇ ଆସ୍କା ଫଟିକି ରହି ସାରା ଜୀବନ ରୁହ। କେତେ ଆଶା କେତେ ଭରସା କରି ମୁଁ ଚାଲି ଆସିଥିଲି ଟିକେ ଆଶ୍ରୟ ପାଏ। ମୋ ପୁଅ ଧରିବୁ ଯାଉଛି। ଚୁନା ଦେଖ, ପୁଅକୁ ଜମା ଚୁନା। କାହିଁକି ଯିବିନି?
কোন বেঞ্চ শুবিনি বা কারণ বঞ্চি রইবার অধিকার নাই মানে ସେଇଟା ଗୋଟେ ଜାଳ ଦୋଷଣ ମୁଁ ତାକୁ ଏବେ ତଟି ଦେବି ମାରିଦେବି ନା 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 ସେମିତି କଥା ଯେ କାଇଁ ତମକୁ ମୁଁ କରିବାକୁ ଦେବିନି ମୋ ପୁଅକୁ ତମେ ମାରି ପାରିବନି କାହିଁକି ମୋ ପୁଅ ଜାଣୁଛ ନୁହଁ ତା ବାପା ଅଛନ୍ତି ସେଇଥିପାଇଁ ତ ସେ ମରିବ ମାନେ ତାହେଲେ ତା ବାପାକୁ ଅପେକ୍ଷା କରି ତୁ ମନରେ ଆଶା ବାନ୍ଧି ପୁଣି ମନେ ମନେ କହୁଥିବୁ ରହିଯାରେ ସାଥୀ ରାତିକ ପରେ ସବୁ ସପନା ସତ ହୁଏନା ସବୁ ରାତି ସାଗରରେ ମିଶେନା ସବୁ ସପନା ସତ ହୁଏନା ସବୁ ରାତି ସାଗରରେ ମିଶେନା ତଥାପି ମନ ଜାଣିଛି କେତେ ସିଏ ଭଲ ପାଇଛି ତଥାପି ମନ ଜାଣିଛି କେତେ ସିଏ ଭଲ ପାଇଛି ହୃଦୟ ତୁମର ଆଜି କହେ ବୁଝି ରହି ଯାରେ ସାଥୀ ରହି ଯାରେ ସାଥୀ ରହି ଯାରେ ସାଥୀ ରାତି କପାଏ ରହି ଯାରେ ସାଥୀ